ଦଶହରା ଯାଇଛି, ଆଗକୁ ଆସୁଛି ଦୀପାବଳି, ହିନ୍ଦୁମାନଙ୍କ ଦୀପଚଳା ଓ ବାଣଫୁଟା ଉତ୍ସବ, ତା ସହ ବଡ଼ଦିନ ଓ ଖ୍ରୀଷ୍ଟୀୟ ନବବର୍ଷ ଉତ୍ସବ ବି ଅଛି। କିନ୍ତୁ ବିପୁଳ ପରିମାଣରେ ବାଣଫୁଟା ଯୋଗୁଁ ଶବ୍ଦ ପ୍ରଦୂଷଣ ସହିତ ବାୟୁ ପ୍ରଦୂଷଣ ଅତି ଭୟଙ୍କର ମାତ୍ରାରେ ବଢ଼ିଯାଉଛି। ଏହାକୁ ଲକ୍ଷ୍ୟ କରି ବିଭିନ୍ନ ରାଜ୍ୟ ସରକାର ଏହା ଉପରେ ଆଂଶିକ ବା ସମ୍ପୂର୍ଣ୍ଣ କଟକଣା ଲଗାଇବାକୁ ବାଧ୍ୟ ହେଉଛନ୍ତି। ରିପୋର୍ଟ ଅନୁସାରେ ଅଶୋକ ଗେହଲଟଙ୍କ ରାଜସ୍ଥାନ ସରକାର ଶୁକ୍ରବାର ଘୋଷଣା କରିଛନ୍ତି ଯେ ରାଜ୍ୟରେ ପାର୍ବଣ ଋତୁରେ କେବଳ ସବୁଜ ବାଣକୁ ଅନୁମତି ଦିଆଯିବ। ଦୀପାବଳି ଓ ଗୁରୁ ପରବ ଅବସରରେ ଲୋକମାନେ କେବଳ ରାତି 8-10 ଭିତରେ ସବୁଜ ବାଣ ଫୁଟାଇ ପାରିବେ ବୋଲି ସରକାର ଘୋଷଣା କରିଛନ୍ତି। ସେହିପରି ଛଟ୍ ପୂଜା ସମୟରେ କେବଳ ସକାଳ 6-8 ଭିତରେ ଏବଂ ଖ୍ରୀଷ୍ଟମାସ ଓ ନୂଆବର୍ଷ ଅବସରରେ କେବଳ ରାତ୍ରି 11:55-12:30 ଯାଏଁ ସବୁଜ ବାଣ ଫୁଟାଯାଇପାରିବ। ଦିଲ୍ଲୀ ପ୍ରଦୂଷଣ ନିୟନ୍ତ୍ରଣ କମିଟି 1 January 2022 ପର୍ଯ୍ୟନ୍ତ ଜାତୀୟ ରାଜଧାନୀରେ ବାଣ ବିକ୍ରି ଓ ଫୁଟା ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି କରିଛି। ବଡ଼ ଧରଣର ଉତ୍ସବ ପାଳନ ଉପରେ ବି କଟକଣା ଜାରି ହୋଇଛି, କାରଣ ଏହାଦ୍ୱାରା ଗହଳି ହେବ ଏବଂ ସାମାଜିକ ଦୂରତା ରକ୍ଷା ସମ୍ଭବ ହେବ ନାହିଁ। ବାଣଫୁଟା ଦ୍ୱାରା ଯେଉଁ ବାୟୁ ପ୍ରଦୂଷଣ ହେବ ତାହା ସମସ୍ତଙ୍କ ସ୍ୱାସ୍ଥ୍ୟ ଖରାପ କରିବ ବୋଲି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କହିଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ୍ ତାଙ୍କ ଦିଲ୍ଲୀ, ରାଜସ୍ଥାନ, ହରିୟାଣା ଓ ଓଡ଼ିଶା ପ୍ରତିପକ୍ଷଙ୍କୁ କେବଳ ସବୁଜ ବାଣ ବିକ୍ରି କରିବା ବିଷୟରେ ବିଚାର କରିବାକୁ ଚିଠି ଲେଖିଛନ୍ତି। ସୁପ୍ରିମକୋର୍ଟ 2017 ସବୁଜ ବାଣ ବିକ୍ରି ଓ ଫୁଟାକୁ ଅନୁମତି ଦେଇଥିଲେ, କାରଣ ଏହାଦ୍ୱାରା କମ୍ ପ୍ରଦୂଷଣ ହୋଇଥାଏ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାନୁସାରେ କାଉନସିଲ୍ ଅଫ୍ ସାଇଣ୍ଟିଫିକ୍ ଆଣ୍ଡ ଇଣ୍ଡଷ୍ଟ୍ରିଆଲ ରିସର୍ଚ୍ଚ ନ୍ୟାସନାଲ ଏନ୍ଭାରମେଣ୍ଟାଲ ଇଞ୍ଜିନିୟରିଂ ରିସର୍ଚ୍ଚ ଇନ୍ଷ୍ଟିଚ୍ୟୁଟ୍ର ବିଶେଷଜ୍ଞମାନଙ୍କ ପକ୍ଷରୁ ସବୁଜ ବାଣ ପ୍ରସ୍ତୁତ କରାଯାଇଆସୁଛି। ଏହି ବାଣ କମ୍ କ୍ଷତିକାରକ ଉପାଦାନରେ ତିଆରି, ଏହା ଫୁଟିବା ବେଳେ ଏଥିରୁ ବାଷ୍ପ ନିର୍ଗତ ହୁଏ, ଫଳରେ ପରିବେଶରେ ଧୂଳି ଓ ଗୁଣ୍ଡ ବେଶୀ ପ୍ରସରି ଯାଏ ନାହିଁ।